ନମସ୍କାର ଦର୍ଶକ ବନ୍ଧୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଟେଷ୍ଟି ଚଟପଟା ରୋଷେଇ କରି ଦେଖାଇବି ଆମ୍ବୁଲ ଚାରୁ କ'ଣ ସମୟ ସାମଗ୍ରୀରେ ସହଜ ଉପାୟରେ ତିଆରି ହୋଇଯିବ ସମସ୍ତେ ଏହାକୁ କରିପାରିବେ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ ସେୟାର୍ କରିବେ କମେଣ୍ଟ କରିବେ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ ଆପଣମାନେ ରେସିପି ଭିଡ଼ିଓକୁ ଦେଖିପାରିବେ ଏବେ ଆମେ ତିଆରି କରିବା ଆମ୍ବୁଲ ଚାରୁ ସେଥିପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତପନା ଦେଖିନେବା ଆମ୍ବୁଲ ଚାରୁ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ରେସରକୁକର୍ ବସାଇ ନେବା ସେଥିରେ ଆମେ ଦୁଇ ଗ୍ଲାସ୍ ପାଣି ଦେଇଦେବା ଏବେ ଆମେ ସେଥିରେ ଦୁଇ ଖଣ୍ଡ ଆମ୍ବୁଲ ଦେଇଦେବା ହଳଦୀଗୁଣ୍ଡା ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ ଆମେ କଞ୍ଚା ଲଙ୍କା ଦେଇଦେବା ଭୂଷଣ ପତ୍ର ଦେଇଦେବା ଗୋଟେ ଟମାଟକୁ ଏଭଳି ମୁଁ ବଡ଼ ସାଇଜ୍ରୁ କାଟି ନେଇଛି ଟମାଟକୁ ଦେଇଦେବା ଏବେ ଆମେ ପ୍ରେସର କୁକରର ଘୋଡ଼ଣି ଦେଇଦେବା ଦୁଇରୁ ତିନିଟା ସିଟି ଦେଇଦେବା କିଛି ସମୟ ପରେ ଦେଖନ୍ତୁ ଆମ୍ବୁଲ ଟମାଟୋ ଭଲସେ ସିଝିଯାଇଛି ପାଣିର କଲର୍ ବି ଚେଞ୍ଜ ହେଇଆସିଲାଣି ଏବେ ଆମେ ଏହାକୁ ଭଲସେ ଘାଣ୍ଟି ନେବା ଯେମିତି ଆମ୍ବୁଲ ଟମାଟୋ ମେଲ୍ଟ ହେଇଯିବ ପାଣି ଟିକେ ବହଳିଆ ହୋଇ ଆସିବ ଏବେ ଆମେ ଏହାକୁ ଛୁଙ୍କ ଦେବା ସେଥିପାଇଁ ଆମେ କଡ଼େଇ ଗରମ କରିନେବା ଦୁଇ ଚାମଚ ଭଳି ତେଲ ଦେଇଦେବା ତେଲ ଗରମ ହେଲା ପରେ ଏବେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଫୁଟେଇ ନେବା ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ଶୁଖିଲା ଲଙ୍କା ତିନିଟା ଦେଇଦେବା ଅଳ୍ପ ହେଙ୍ଗୁ ଦେଇଦେବା ଏବେ ଆମେ ସେଥିରେ ଭୂଷଣ ପତ୍ର ଦେଇଦେବା ଏଇଠୁ ମୁଁ ଦଶରୁ ବାର କଲା ରସୁଣ ପାଖୁଡ଼ାକୁ ଏଇଭଳି ଫଟେଇ ନେଇଛି ରସୁଣକୁ ପୁରା ଛେଚିବେନି ଏଇଭଳି ଗୋଟା ଥିଲା ଭଳିଆ ଅଳ୍ପ ଛେଚି ଦେବେ ଦେଖନ୍ତୁ ଏଠି ଆମର ରସୁଣ ଭାଜି ହେଇ ଆସିବ ରସୁଣ ବେଶୀ ପୋଡ଼ିଲା ପର୍ଯ୍ୟନ୍ତ ଭାଜିବେନି ଏଇଭଳି ଅଳ୍ପ ଭାଜିକି ଏବେ ଆମେ ଛିଜାଇଥିବା ଆମ୍ବୁଲ ଟମାଟୋର ପାଣିକି ଦେଇଦେବା ଆମ୍ବୁଲ ପାଣି ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ଘୋଡ଼ଣି ଦେଇଦେବା ଆଉ ଦୁଇ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଦୁଇ ମିନିଟ୍ ଫୁଟିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନବା ଦେଖନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଆମ୍ବୁଲ ଚାରୁ ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ ପାଟିକି ଅରୁଚି ଲାଗିଥିଲେ ଖାଲି ଏମିତି ଏଇ ପାଣିକୁ ପିଇପାରିବେ ପାଟିରୁ ଅରୁଚି ଛାଡ଼ିଯିବ ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ଆମର ଚଟପଟା ଆଇଟମ୍ ଟିକେ ତିଆରି ହୋଇଗଲା